ଉପାନ୍ତରେ ମଣ୍ଡି ଅବ୍ୟବସ୍ଥା। ମିଲର୍ସ ରାଜ୍ୟକୁ ସମସ୍ୟାରେ ଚାଷୀ, ଖୋଲା ଆକାଶ ତଳେ ଚାଲୁଛି ମଣ୍ଡି। ସିସିଟିଭି ସତ୍ତ୍ୱେ 4-6 କେଜି କଟନି ଛଟନି। ବାରମ୍ବାର ଅଭିଯୋଗ ପରେ ବି ବେଫିକର ପ୍ରଶାସନ, କାମକୁ ଆସୁନି ମଣ୍ଡି ଗୃହ, ଖୋଲା ଆକାଶ ତଳେ ଚାଲିଛି ମଣ୍ଡି। 4-6 କେଜି କଟନି ଛଟନି ସାଙ୍ଗକୁ ଧାନ ବିକ୍ରି କରିବାର 10 ଦିନ ପରେ ବି ଚାଷୀଙ୍କ ଆକାଉଣ୍ଟରେ ପଡ଼ୁନି ଟଙ୍କା। ଏହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଠାରେ ଥିବା ଧାନ ମଣ୍ଡିର ଦୃଶ୍ୟ। ମିଲର୍ସ ଏବଂ ପ୍ରଶାସନର ସଲା ସୂତ୍ରା ଯୋଗୁଁ ଏଠାରେ ଚାଷୀ କଷ୍ଟ ପାଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଚୁପ୍ ଥିବା ମଧ୍ୟ ଚାଷୀ ଅଭିଯୋଗ କରିଛନ୍ତି। ଅବ୍ୟବସ୍ଥା ଅଛେ ବରଗା ମଣ୍ଡି, ଆପଣ ଜାଣି ସାରିଛନ୍। ମୁଁ ଆର୍ କାଣା କହିବି, ଧାନ ଆନିଛେ ବୁରା ହିସାବରେ, ଯେନ୍ ଆଜ୍ଞା ପ୍ଲାଷ୍ଟିକ ବୁରାକେ 1 କୁଇଣ୍ଟାଲରେ 2 କେଜି କାଟୁଛନ୍, ଆରୁ ଏନ୍ତା କାଟୁଛନ୍ 4 କେଜି, ଟୋଟାଲ 6 କେଜି ଧାନ କାଟୁଛନ୍ ଆଜ୍ଞା। ଆଉ 11 ଦିନ ହେଲା ମୁଇଁ ପଇସା ନେଇ ପାଇବାର, ମୁଇଁ ଚାଷୀ ଲୋକ, ଘରକେ ଆସିକରି ଧାନ କାଟୁ ମାନେ ବସି ଦେଇଛନ୍, ମୁଁ କେନୁ ପଇସା ପାଇବି ଆର୍ ଦେବି। ଆମର ଏ ସରକାର, ଏ ନବୀନ ସରକାର ଡିନ୍ୟୁ ପିଟୁଛେ ଯେ 12-24 ଘଣ୍ଟାରେ ପଇସା ଦେବି, ଏଚ୍ କେ ଯେ ମୋର 11 ଦିନ ହେଲା ପଇସା ନେଇ ପାଇବାର ଆଜ୍ଞା। ଚାଷୀ ହିସାବରେ ମୁଇଁ କହୁଛେ ଆପଣମାନଙ୍କେ, ମିଡ଼ିଆ ତରଫରୁ କହୁଛେ, ଆମ କାହାକେ ଗୁହାରି କରିବି, ଆପଣ ମିଡ଼ିଆକେ ମୁଇଁ ଗୁହାରି କରି କହୁଛେ, ମୁଁ ଯେନ୍ ଅବ୍ୟବସ୍ଥାରେ ଧାନ ବିକିଛେ ନେଇ କହନ ଆଜ୍ଞା। ଏ ବାଟ ଆନୁଛୁ ଧାନ, ଖୋଲା ଆକାଶ ତାହେଲେ ରଖୁଛୁ। ଦେଖନ୍ ଆଜ୍ଞା, 2 ତାରିଖ ଦିନ ମୁଇଁ ଧାନ ଦେଲି, ଏତ୍କେ 11 ଦିନ ହେଇଗଲା, 12 ତାରିଖ ହେଇଗଲା, ଧାନ ଗଲା। ବାରମ୍ବାର ମୁଇଁ ଆସିକରି ଫ୍ୟାକ୍ଟରୀରେ ପଚାରୁଛେ, ଏଇନ ଆପଣଙ୍କର ମଣ୍ଡିରେ, ବରଗା ମଣ୍ଡିରେ, ସେମାନେ କହୁଛନ୍ ଆଜି ପଡ଼ବା କାଲି ପଡ଼ବା, ଆଜି ପଡ଼ବା କାଲି ପଡ଼ବା ବୋଲିକରି କହୁଛନ୍। ଜୋର ତୋଡ଼ କରିକରି ଆଜ୍ଞା ଲେବର କୁଲି ପେମେଣ୍ଟ ହେଇଯାଇଛେ, ଲେବର ମାନଙ୍କର ଧାନ କଟାକୁଟି, କିନ୍ତୁ ବାକିଟା ଯେନ୍ ବକେୟା ପଇସା ରହିଛେ ସେମାନେ ବାରମ୍ବାର ଘରକେ ମାଗି ହଉଛନ୍ ଆଜ୍ଞା। ତଥାପି ବି ଯେତେବେଳେ ଇନ ପଚାରି ଆସିଲେ ଧାନରେ ପଇସା ଇଛନ୍ ତକ ବି ନେଇ ପଡ଼ବାର, ସରକାରର ନିୟମ ହିସାବରେ 24 ଘଣ୍ଟା ଭିତରେ ପଇସା ଆପଣଙ୍କର ପଡ଼ବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଧାନର ପଇସା ନେଇ ପଡ଼ବାର, ବାରମ୍ବାର ହେଇ ହଇରାଣ ହେଇଗଲା ଆଜ୍ଞା ଆମେ। ବରଗା ନିକଟରେ ଲକ୍ଷ ଟଙ୍କାରେ ମଣ୍ଡି ଘର ତିଆରି ହୋଇଛି, ହେଲେ କୌଣସି କାରଣ ଯୋଗୁଁ କାମରେ ଆସୁନି। ବଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଏହି ଜାଗା ଏବେ ଖତ ଖାଉଛି। ଅବ୍ୟବସ୍ଥା ନ ସୁଧୁରିଲେ ଆନ୍ଦୋଳନ ଜୋରଦାର ହେବା ନେଇ ଚେତାବନୀ ଦେଇଛନ୍ତି ଦଳିତ ଅଧିକାର ମଞ୍ଚ। ବିଭାଗ ମୁଁ ଜଣାଇ ନା, ଏୟାର ଅଫିସ ଜଣାଇଲି ନା, ଏନ୍ତା ଏନ୍ତା ହେଇଛେ, ସେ ଟିଭିଟା କିଲନି ହେଉଛେ, ସେ ଲୋକମାନେ ଆସୁଛନ୍, ଲୋକମାନେ କହୁଛନ୍, ଠିକ୍ ଅଛି, ମୁଁ ସିଏସ୍ଓକୁ ମୁଁ ଜଣାବି ଆଉ ତମକୁ ବତାବି। ନାଇଁ ତ ସାର୍, ଧାନ ତ ସେ ହିସାବରେ ଆମେ ମକ୍ଚର୍ ଟେଷ୍ଟ କରୁଛୁଁ, ଏନାଲିସିସ୍ ବି କରୁଛୁଁ, ଏନାଲିସିସ୍ର ଅଧିକ ବାହାରୁଛେ, ଚାଷୀକେ ସେ ହିସାବରେ ବାବୁ ଏମିତି ଧାନ ନେଇ ଆନ ନିଅ ବୋଲୁଛୁଁ, ସେ କାଣା କଥା ହେଉଛି ମୁଁ ସେ ସାଙ୍ଗେ ତୁମକୁ କହିନି ପାରେ। ଚାଷୀମାନଙ୍କର ଅଭିଯୋଗ ଆସୁଛେ ଯେ ଏ ମଣ୍ଡିରେ ଚାଷୀମାନଙ୍କର ଧାନ ପିଛା ତାମାନେ 5-6 କିଲୋ ତାମାନେ କଟନି ଛଟନି କରାଯାଉଛେ, ଏବଂ 2 ତାରିଖ ଦିନ ଯେନ୍ ଚାଷୀମାନଙ୍କର ଧାନ ଯାଇଛେ ଆଜି ପର୍ଯ୍ୟନ୍ତ ତାଙ୍କର ପଇସା ନେଇ ପଡ଼୍ବାର, ଟଙ୍କା ନେଇ ପଡ଼୍ବାର। ଦୁର୍ଭାଗ୍ୟଜନକ କଥା ଯେ ଆଜି ବି ଚାଷୀ ହନ୍ତସନ୍ତ ହେଉଛନ୍, ଆଜି ବି ତାଙ୍କର ଧାନ 6-5 କିଲୋ କଟାଯାଉଛେ, ଏଇଟା ଦୁର୍ଭାଗ୍ୟର କଥା। ଜିଲ୍ଲା ପ୍ରଶାସନ ଏବଂ ମିଲ୍ ମାଲିକମାନେ ଏମାନେ ସଲା ସୁତରା କରିକରି ଚାଷୀକେ ଯେନ୍ ଶୋଷଣ କରୁଛନ୍, ଏଇଟା ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ଚାଷୀ ଭାଇମାନଙ୍କେ ନେଇକରି ଗୋଟେ ବିରାଟ ଜନ ଆନ୍ଦୋଳନ ଆମେ କର୍ମୁ ବୋଲିକରି ନିଷ୍ପତ୍ତି ନେଉଛୁ। ମଣ୍ଡି ଅବ୍ୟବସ୍ଥା ଅଭିଯୋଗ ହେଉଛି, ହେଲେ ପ୍ରଶାସନ କାହିଁକି ଜାଣିଶୁଣି ନୀରବ ରହୁଛି? ବରଗା ମଣ୍ଡି ଉପରେ ପ୍ରଶାସନର ନଜର କେବେ ପଡ଼ିବ ତାକୁ ହିଁ ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।